ଅତୁଟ ଆଗ୍ରହୀ ଜୀବନ ବଦଳେ ମିଳଇ ଅପୂର୍ବ ସୁଖ। ନୂତନତା ଆସେ ପ୍ରତିଟି ପାଦରେ, ଦୂର ହୁଏ ସବୁ ଦୁଃଖ। ଭାବାର୍ଥ ବୁଝିବାକୁ ଗଲେ ଜୀବନ ପ୍ରତି ଯଦି ଆମର ଆଗ୍ରହ ଓ ଭଲ ପାଇବା ସଦା ସର୍ବଦା ଅତୁଟ ହୁଏ, ତେବେ ଆମ ଜୀବନ ଜୀଇବାର ଶୈଳୀ ସମ୍ପୂର୍ଣ୍ଣ ବଦଳିଯାଏ। ଏହି ସକାରାତ୍ମକ ମନୋଭାବ ଯୋଗୁଁ ଆମକୁ ଏକ ଅପୂର୍ବ ଆନନ୍ଦ ଓ ସୁଖ ମିଳିଥାଏ। ଜୀବନ ପ୍ରତିଟି ମୋଡ଼ରେ, ପ୍ରତିଟି ପାଦରେ ଆମକୁ କିଛି ନା କିଛି ନୂତନତା ଅନୁଭବ ହୁଏ ଏବଂ ମନରୁ ସମସ୍ତ ଦୁଃଖ ନିରାଶା ଦୂର ହୋଇଯାଏ। ଆତ୍ମାର ବିକାଶ ଜାଗ୍ରତ ଯେ ରହେ ଉତ୍ସାହତା ପ୍ରତିପାଦେ, ଜୀବନେ ସନ୍ତୋଷ ସହଜେ ପାଇବ କଥାଟି ରଖିଥା ହୃଦେ। ଭାବାର୍ଥ ବୁଝିବାକୁ ଗଲେ ଯେଉଁ ବ୍ୟକ୍ତି ନିଜର ଆନ୍ତରିକ ଅଭିବୃଦ୍ଧି ଓ ଆତ୍ମାର ବିକାଶ ପାଇଁ ସଦା ସର୍ବଦା ସଚେତନତା ବା ଜାଗ୍ରତ ରହିଥାଏ, ତାଙ୍କ ଭିତରେ ପ୍ରତିଟି କାର୍ଯ୍ୟ ପାଇଁ ଏକ ଅଫୁରନ୍ତ ଉତ୍ସାହ ଭରି ରହିଥାଏ। ସେ ଜୀବନର ପ୍ରକୃତ ସନ୍ତୋଷ ଓ ଶାନ୍ତିକୁ ଖୁବ୍ ସହଜରେ ପାଇପାରନ୍ତି। ତେଣୁ ଏହି ମୂଲ୍ୟବାନ କଥାଟିକୁ ସେଥିପାଇଁ ସଦାବେଳେ ନିଜ ହୃଦୟରେ ସାଇତି ରଖିବା ଉଚିତ। ଜୟ ଶ୍ରୀ ଜଗନ୍ନାଥ।